ମୁଁ ଲିଜା ସାହୁ। ଏଇ ନଭେମ୍ବର 1 ତାରିଖରେ ମୋର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା ଫ୍ରମ୍ ମି ଟୁ ୟୁ। ଏଥିରେ 3 ଜଣ ଲିଡ଼ର ରହିଛନ୍ତି, ଜ୍ୟୋତି ଭାଇ, ଅମ୍ଳାନ ଭାଇ, ଶ୍ରଦ୍ଧା ଦିଦି। ଆହୁରି ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ବି ଏଥିରେ ଅଛନ୍ତି, ବିଜୟ ମହାନ୍ତି ସାର୍, ଜୀବନ ପଣ୍ଡା ସାର୍, ସ୍ମିତା ମ୍ୟାଡ଼ାମ, ପିଣ୍ଟୁ ନନ୍ଦ ସାର୍, ପ୍ରଜ୍ଞା ଭାଇ। ଏ ଫିଲ୍ମରେ ରୋମାନ୍ସ, ଆକ୍ସନ୍, କମେଡ଼ି ସବୁକିଛି ରହିଛି। ଏଥିରେ ମୋର ଗୋଟେ ମେଜର କ୍ୟାରେକ୍ଟର ରହିଛି, ଯେଉଁଟାକି ମୋର ବିଶ୍ୱାସ ଆପଣମାନଙ୍କୁ ପସନ୍ଦ ଆସିବ। ଏଇ ଫିଲ୍ମରେ ଡାଇରେକ୍ଟର ହେଉଛନ୍ତି ହେମନ୍ତ କୁମାର ସାହୁ, ଯାହାଙ୍କର ପରିଶ୍ରମ ପାଇଁ ଫିଲ୍ମଟି ଆଜି ଆସି ଏତେ ବାଟରେ ପହଞ୍ଚି ପାରିଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନଭେମ୍ବର 1 ତାରିଖ ଫ୍ରମ୍ ମି ଟୁ ୟୁ ସିନେମା ହଲ୍କୁ ଦେଖିବାକୁ ଯିବେ।